ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପଞ୍ଚତନ୍ତ୍ର କଥାମାଳାର ଗୋଟେ ସୁନ୍ଦର କାହାଣୀ, ଯେସାକୁ ତେସା। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ଗାଁଟିଏ, ଗାଁର ଶେଷ ମୁଣ୍ଡରେ ବଡ଼ ପଡ଼ିଆଟିଏ। ସେଇ ପଡ଼ିଆରେ ଓଟଟିଏ ଚରାବୁଲା କରି ଗୋଟେ ଗଛ ଛାଇ ତଳେ ଛିଡ଼ା ହେଇଥିଲା। ସେଇ ସମୟରେ ଗୋଟେ ବିଲୁଆ ସେଇ ବାଟ ଦେଇ ଯାଉଥିଲା। ଓଟ ମନ ଦୁଃଖରେ ଠିଆ ହେଇଥିବାର ଦେଖି ବିଲୁଆ କହିଲା, ମଉସା, ତମେ କାହିଁକି ମୁହଁ ଶୁକେଇ ଠିଆ ହେଇଛ? କ'ଣ ତମର ହେଇଛି କି? ଓଟ କହିଲା, ପୁତୁରା, କ'ଣ ଆଉ କହିବି, ମୋ ମାଲିକ ମୋତେ ନୀତି କାମରେ ବହୁତ ଖଟଉଛି, ହେଲେ ପେଟ ପୁରା ଖାଇବାକୁ ଦେଉନି। ଆଜି ଟିକେ କାମ ନାହିଁ ବୋଲି ବୁଲିବାଲି ଆସିଛି, କେଉଁଠି କ'ଣ ମିଳିଲେ ଟିକେ ଖାଇବି। ବିଲୁଆ କହିଲା, ମଉସା, ଏଇ ଯେଉଁ ନଈଟି ଦେଖୁଛ, ତାର ପଟେ ଖୁବ୍ ବଡ଼ ଆଖୁ କ୍ଷେତ ଅଛି, ସେଠାକୁ ଗଲେ ମନ ଭରି ଆଖୁ ଖାଆନ୍ତେ। ଓଟ କହିଲା, ଚାଲୁନୁ, ମୁଁ କ'ଣ ମନା କରୁଛି। ବିଲୁଆ କହିଲା, ନଈରେ ତ ପାଣି ଅଛି, ମୁଁ ତ ପହଁରା ଶିଖିନି, ମୁଁ ପାଣିରେ ପଶୁ ପଶୁ ବୁଡ଼ିଯିବି, ଆଉ ନଈ ଆର ପଟକୁ କେମିତି ଯିବି। ଓଟ କହିଲା, ହେ, ତୁ ଜାଣିନୁ, ନଈରେ ଖୁବ୍ କମ୍ ପାଣି ଅଛି। ଆଚ୍ଛା, ମୁଁ ତ ଡେଙ୍ଗା, ନଈ ପାଣିରେ ପଶି ଚାଲି ଚାଲି ଯାଇପାରିବି, ତୁ ମୋ ପିଠିରେ ବସ୍, ମୁଁ ତୋତେ ନଈପାରି କରିଦେବି। ଓଟ କଥାରେ ରାଜି ହେଇ ବିଲୁଆ ତା ପିଠିରେ ବସିଲା। ଦୁହେଁ ନଈ ପାର ହେଇ ଆଖୁକ୍ଷେତ ପାଖରେ ପହଞ୍ଚିଗଲେ। ସେତେବେଳକୁ ତ ସଞ୍ଜ ହେଇଯାଇଥିଲା। ବିଲୁଆ କ୍ଷେତ ଭିତରକୁ ପଶିଯାଇ ପେଟେ ଆଖୁ ଖାଇଲା, ଆଉ ଓଟ କ୍ଷେତ କଡ଼ରେ ଠିଆ ହେଇ ଆଖୁ ଖାଇଲା, ତା ପେଟ ପୁରୁନଥାଏ। ଏଇ ସମୟରେ ବିଲୁଆ ଆସି କହିଲା, ମଉସା, ଖାଇପିଇ ସାରିଲା ପରେ ଟିକେ ଗୀତ ଗାଇବା ମୋର ପ୍ରତିଦିନର ଅଭ୍ୟାସ, ମୁଁ ଟିକେ ସେପଟେ ଗୀତ ଗାଉଛି, ତମେ ଏଇଠାରେ ଆଖୁ ଖାଉଥାଅ। ଏହା କହି ବିଲୁଆ ହୁକେ ହୋ ସ୍ୱରରେ ଗୀତ ଲମ୍ବେଇ ଦେଲା। ଏଇ ହୁକେ ହୋ ଶୁଣି କ୍ଷେତ ଜଗୁଆଳି ବିଲୁଆ ଆଖୁ କ୍ଷେତରେ ପଶିବା ଜାଣି ଆଲୁଅ ସହ ଠେଙ୍ଗା ଧରି ଧାଇଁ ଆସିଲା। କ୍ଷେତ ପାଖରେ ପହଞ୍ଚିଲା ବେଳକୁ ପ୍ରଥମ ଓଟ ଉପରେ ତାର ଆଖି ପଡ଼ିଲା। ଜଗୁଆଳି ଦେଖିଲା, ବିଲୁଆ ତ ନାହିଁ, ଓଟଟିଏ ପଶି ଆଖୁ ଖାଉଛି। ଓଟକୁ ପ୍ରଥମେ ଖୁବ୍ ପିଟିଲା, ଓଟକୁ ପିଟି ପିଟି କ୍ଷେତରୁ ଘଉଡ଼ାଇ ଦେଲା। ବିଲୁଆ ଆଖୁ କ୍ଷେତ ଭିତରେ ଚୁପ୍ଚାପ୍ ଲୁଚି ରହିଲା। ସକାଳ ହେଲା, ବିଲୁଆ କ୍ଷେତ ଭିତରୁ ବାହାରି ଆସି ଓଟକୁ ଥଟା କରି କହିଲା, ମଉସା, କ'ଣ କାଲି ରାତି ଖିଆଟା ଖୁବ୍ ଭଲ ହେଲା ତ, ଆଉ ଡେରି କାହିଁକି କରୁଛ, ଚାଲ ଏବେ ଆମେ ଶୀଘ୍ର ଘରକୁ ଫେରିଯିବା। ଦୁହେଁ ନଈ କୂଳକୁ ଚାଲିଲେ। ଯେମିତି ଆସିଥିଲେ ସେମିତି ବିଲୁଆ ଓଟ ପିଠିରେ ବସିଲା। ଓଟ ନଈ ଭିତରେ ପଶି ଧୀରେ ଧୀରେ ଚାଲିଲା। ନଈ ମଝିରେ ଓଟ କହିଲା, ପୁତୁରା, ସକାଳୁ ସକାଳୁ ଗାଧେଇବା ମୋର ଅଭ୍ୟାସ, ମୁଁ ଏଇଠି ଗାଧୋଉଛି। ବିଲୁଆ ବୁଡ଼ିଯିବା ଭୟରେ କହିଲା, ନାଇଁ ମ ମଉସା, ଚାଲୁନା, ଘରେ ପହଞ୍ଚିବା ପରେ ଗାଧେଇବ। ଓଟ କହିଲା, ମୁଁ ମୋ ଅଭ୍ୟାସଟା ଭାଙ୍ଗିବି କେମିତି, ତୁ ଯେମିତି ଖାଇସାରିଲା ପରେ ଗୀତ ଗାଇବାଟା ତୋର ଅଭ୍ୟାସ, ଠିକ୍ ସେମିତି ମୁଁ ସକାଳୁ ସକାଳୁ ଗାଧେଇବାଟା ମୋର ଅଭ୍ୟାସ। ଏତିକି କହି ଓଟ ପାଣିରେ ବୁଡ଼ାଏ ମାରିଲା। ବିଲୁଆ ଓଟ ପିଠିରୁ ପାଣିକୁ ଖସି ପଡ଼ିଲା, ତାକୁ ତ ପହଁରା ଆସେନି, ପାଣି ସୁଅରେ ତଡ଼ି ହେଇଯାଇ ଅଳ୍ପ ସମୟ ମଧ୍ୟରେ ଉବୁଟୁବୁ ହେଇ ମରିଗଲା। ଓଟ ନଈପାରି ହେଇ ଖୁସିରେ ଆସି ତା ଘରେ ପହଞ୍ଚିଲା। ଯେଉଁମାନେ ଅନ୍ୟକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି ସେମାନେ ଏମିତି ପରାଭବ ପାଇଥାନ୍ତି।